କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ମାତୃକର୍ମୀମାନଙ୍କୁ ମୋର ଅଶେଷ ପ୍ରଣତି ଏବଂ ଆପଣମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟାରେ ମୁଁ ସବୁବେଳେ ଖୁସି ଏବଂ ବହୁତ ଆନନ୍ଦିତ ହୁଏ ଯେ ଯାହା ହଉ ଲାଗିଛନ୍ତି ଆପଣମାନେ। ତେଣୁ ସେଥିପାଇଁ ମଧ୍ୟ ହୃଦୟରୁ କୃତଜ୍ଞତା ଆପଣମାନଙ୍କର ପ୍ରୟାସ ପାଇଁ। ଆପଣଙ୍କ ପ୍ରୟାସ ସହିତ ମା ଯେ ନିଜେ ଅଛନ୍ତି, ସେଟା ମୋର କହିବାର ଅଧିକାର ନାହିଁ। ମୁଁ କେବଳ କୃତଜ୍ଞତା ଜ୍ଞାପନ କରିବି। ବିଷୟବସ୍ତୁ ଯେତେବେଳେ ରହେ ବିଜ୍ଞାନ ଓ ଆଧ୍ୟାତ୍ମିକତା, ଅନେକ ସମୟରେ ଲୋକମାନେ ବିଜ୍ଞାନ ଓ ଆଧ୍ୟାତ୍ମିକତା ଉଭୟକୁ ଅଲଗା ଅଲଗା ଦିଗର ବୋଲି ଗ୍ରହଣ କରନ୍ତି ଏବଂ ସେ ନେଇକି ଅନେକ ତର୍କ ବିତର୍କ ବି ହୁଏ। ଏବେ ଚନ୍ଦ୍ରାୟନ 2 ଯେତେବେଳେ ଛଡ଼ାଗଲା, ସେତେବେଳେ ସେ ଦାୟିତ୍ୱରେ ଥିବା ମୁଖ୍ୟ ବୈଜ୍ଞାନିକ ଚନ୍ଦ୍ରାୟନ 2 ଛାଡ଼ିବା ପୂର୍ବରୁ ମନ୍ଦିରକୁ ଯାଇ ପ୍ରାର୍ଥନା କରି ଆସିଲେ। ତେଣୁ ସେଇଟାକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ତର୍କ ବିତର୍କ ହେଇଥିଲା। କେତେ ଜଣ ତାଙ୍କୁ କହିଛନ୍ତି ବୈଜ୍ଞାନିକ ହେଇକି ମଧ୍ୟ ଅନ୍ଧବିଶ୍ୱାସୀ ବୋଲି। ତେଣୁ ଆମେ ବିଜ୍ଞାନ ଓ ଅନ୍ଧବିଶ୍ୱାସ ବିଷୟରେ ମଧ୍ୟ ପରେ କଥା ହେବା, ଆଲୋଚନା କରିବା। ସେତେବେଳେ ଏଇଭଳି ଭାବରେ ଅନେକ ଜାଗାରେ ବିଜ୍ଞାନ ଓ ଆଧ୍ୟାତ୍ମିକତା ଉଭୟକୁ ପରିପନ୍ଥୀ ବୋଲି କୁହନ୍ତି, ଭିନ୍ନ ଭିନ୍ନ ଦିଗରେ ବୋଲି କୁହନ୍ତି। କିନ୍ତୁ ମା ଲେଖୁଛନ୍ତି, "Don't divide what is one." ଦୁଇଟିକୁ ଅଲଗା କରିଦିଅ ନାହିଁ। Both science and spirituality have the same goal, the supreme divinity. ପରମ ଦିବ୍ୟତ୍ୱକୁ ପରିପ୍ରକାଶ କରିବା ପାଇଁ ଆଧ୍ୟାତ୍ମିକତା ଏବଂ ବିଜ୍ଞାନ ଦୁଇଟି ଯାକ କାର୍ଯ୍ୟ କରୁଛନ୍ତି। The only difference between them is that the latter knows it and the other not. ଆଧ୍ୟାତ୍ମିକତା ଜାଣିଥାଏ ଯେ ସେ ପରମଙ୍କୁ ଖୋଜୁଛି ବୋଲି, କିନ୍ତୁ ବିଜ୍ଞାନ ସେ ପଥରେ ଅଛି, ତେଣୁ ଏପର୍ଯ୍ୟନ୍ତ ତାହା ସେ ଜାଣିନାହିଁ। ଯଦି ବିଜ୍ଞାନର ଡେଫିନେସନ ଆମେ ଯିବା, ଓଡ଼ିଆରେ ବି ବିଜ୍ଞାନର ଡେଫିନେସନ ହେଉଛି ବିଶେଷ ଭାବରେ ଜ୍ଞାନ। ଯେତେବେଳେ ବିଶେଷ ଭାବରେ ଜ୍ଞାନ କଥା ଉଠେ, ତେଣୁ ସାଇନ୍ସର ଇଂଲିଶ ଟର୍ମ ବି ଯୋଉଠୁ ବାହାରିଛି ଗ୍ରୀକ ୱାର୍ଡରୁ, ସେ ବି ସେଇ ଟର୍ମଟି ଆସିଛି the state of knowing, ଜାଣିବା, ଜାଣିବାର ସ୍ଥିତି, ନଲେଜ, ଆୱାରନେସ୍ ଆଉ ଅଣ୍ଡରଷ୍ଟାଣ୍ଡିଂ। ସଚେତନ ହେବ, ଜ୍ଞାନ ହାସଲ କରିବ ଏବଂ ବୁଝିବ। ବିଜ୍ଞାନର ଡେଫିନେସନ ହିସାବରେ science as a term in English, Greek Latin ୱାର୍ଡରୁ ଯୋଉ ଆସିଛି, ଗ୍ରୀକ ୱାର୍ଡରୁ, ତାର ଅର୍ଥ ବି ସେମାନେ ଏଇ ଅର୍ଥରେ ହିଁ ବ୍ୟବହାର କରିଥିଲେ ଯେ ଜାଣିବା, ସଚେତନ ହବା ଏବଂ ବୁଝିବା। ବିଜ୍ଞାନ ଆମେ ଯଦି ଆମର ଓଡ଼ିଆ ଭାଷାରେ ବୁଝିଲେ ବିଶେଷ ଭାବରେ ଜ୍ଞାନ। ଯଦି ବିଶେଷ ଭାବରେ ଜ୍ଞାନ କଥା ଆମେ ଯିବା, ତେବେ ଯୋଉ ଆଧ୍ୟାତ୍ମିକତାର ଆମେ ଦିଗରେ ଆମେ ଯେତେବେଳେ ଯାଉ, କଣ କରୁ? ଆକ୍ଚୁଆଲି ଆମ ସଂସାରରେ ଆମେ ଯଦି ଯାହାକୁ ବି ପଚାରିବା, ଯିଏ ବି ହଉ, ଆପଣ ଖୁସି ଅଛନ୍ତି? ପ୍ରଥମେ ପ୍ରଥମେ ଗୋଟେ ହାପାଜାଲି ଆମେ କହିପାରିବା, ସମସ୍ତେ ଆଗ ହଁ ମାରିଦେବେ। ତାପରେ ଆଉ ଥରେ ପଚାରିବେ, ଆଉ ଥରେ ପଚାରିବେ, ହଁ ବା, ସଂସାରଟା ତ ଏଇଆ, ଦୁଃଖ ସୁଖ ସବୁବେଳେ ଲାଗି ରହିଛି। କିନ୍ତୁ ତାଙ୍କୁ ଆଉ ଥରେ ପଚାରିବ, ତମେ କଣ ଦୁଃଖ କେବେ ଚାହଁ? ସମସ୍ତେ କହିବେ ନା। ସମସ୍ତେ ଚାହାନ୍ତି ପରମ ଆନନ୍ଦ। ସେ ପରମ ଆନନ୍ଦକୁ ଖୋଜିବାକୁ ଯାଇ ଆଧ୍ୟାତ୍ମିକତା ଯୋଉ ବାଟ ପାଇଛି, ବିଜ୍ଞାନ ବର୍ତ୍ତମାନ ସେଇ ରାସ୍ତାରେ ଅଛି। ବିଜ୍ଞାନ ପ୍ରକୃତରେ କଣ କରେ? ବର୍ତ୍ତମାନ ସୁଦ୍ଧା ବିଜ୍ଞାନର ଯୋଉ ଅଗ୍ରଗତି ଯୋଉ ଦିଗରେ ଯାଇଛି, ବିଜ୍ଞାନ ଗୋଟେ ବାକ୍ୟ କୁହେ, ଯାହା ନ ଦେଖିଛ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ତେଣୁ ସିଏ ଯାହା ନ ଦେଖିଛି ତାକୁ ସେ ବିଶ୍ୱାସ କରେ ନାହିଁ, ଯାହା ସେ ନ ପରଖିଛି ତାକୁ ସେ ବିଶ୍ୱାସ କରେ ନାହିଁ। କିନ୍ତୁ ବିଜ୍ଞାନର ଫର୍ଦ୍ଦ ଯେତେବେଳେ ଓଲଟେଇବେ, ସେତେବେଳେ ଆମେ ସମସ୍ତେ ଦେଖିଥିବା, ଯେକୌଣସି ବିଷୟରେ ଯେତେବେଳେ ଆମେ ଜ୍ଞାନ ହାସଲ କରନ୍ତି, ପ୍ରଥମେ ଦେଖୁ ଦେଖୁ ଗୋଟେ ଜ୍ଞାନ ହାସଲ କରନ୍ତି, ଗୋଟେ ନଲେଜ ଆସେ, ଆମେ ଜାଣୁ ଘଟଣାଟି ଏହା ହେଇଥିବ, ଏହା ହେଇଥିବ ବୋଲି କହନ୍ତି ନାହିଁ, କୁହେ ଏହା ହିଁ ଘଟଣା। କିନ୍ତୁ ବୟସ ଗଢ଼ିବ ବା ତର୍ଜମା ବଢ଼ିଲେ ପୁଣି ଅନ୍ୟ ଏକ ତଥ୍ୟ ବାହାରେ, ସେତେବେଳେ ପୁଣି ପୁରୁଣା ତଥ୍ୟକୁ ଭୁଲ ବୋଲି ପ୍ରମାଣିତ କରାଯାଏ, କହେ ନୂତନ ତଥ୍ୟ ହେଉଛି ଏଇଠି। ଆମର ଏଇ ଯୋଉ ମଣିଷ ସୃଷ୍ଟି ହେଇଛି, କେମିତି ସୃଷ୍ଟି ହେଇଛି, କାହିଁକି ସୃଷ୍ଟି ହେଇଛି, ଆର ଉତ୍ତର ଖୋଜିବା ପାଇଁ ଯାଇ ବିଜ୍ଞାନ କିପରି ହେଇଛି ତାରି ଉପରେ ବର୍ତ୍ତମାନ ସେ ରିସର୍ଚ୍ଚ କରି ଚାଲିଛି। ସେ ପ୍ରଥମେ ଇମାଜିନ୍ କରେ ବିଜ୍ଞାନ। ବିଜ୍ଞାନ କ'ଣ କରେ ନା ପ୍ରଥମେ ଇମାଜିନ୍ କରିବ, ଭାବିବ ହଁ ଏହା ହେଇଥିବ, ତାପରେ ତାକୁ କ'ଣ କରେ ଗୋଟେ ପରୀକ୍ଷା କରାଏ, ସେୟା ହେଇଥିଲେ କ'ଣ ହେଇଥିବ ବୋଲି ନିଜେ ଗୋଟେ କରିକି ଦେଖେ। ଯଦି ରେଜଲ୍ଟ ସେଇଭଳି ବାହାରିଲା, ସେ କନକ୍ଲୁଜନରେ ପହଞ୍ଚିଯାଏ ଯେ ହଁ ଏହା ହେଇଥିଲା ତେଣୁ ଏମିତି ହେଇଛି। ଯୋଉ ବିଗ ବ୍ୟାଙ୍ଗ ଥିଓରିରୁ ପୃଥିବୀର ସୃଷ୍ଟି ହେଇଛି ବୋଲି ଯେତେବେଳେ କୁହାଗଲା, ପୃଥିବୀ ଘୁରୁଛି କି ସୂର୍ଯ୍ୟ ଘୁରୁଛି, ସେତେବେଳେ ବି ଯେତେବେଳେ କୁହାଗଲା, ଚିନ୍ତା କରନ୍ତୁ, ସୂର୍ଯ୍ୟ ଘୁରିବା ପୃଥିବୀ ଘୁରିବା କଥା ନେଇକି ଗାଲିଲିଓଙ୍କୁ, ସକ୍ରେଟିସଙ୍କୁ, ଇ ସମସ୍ତଙ୍କୁ ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ିଛି। ସେତେବେଳେ ପ୍ରଥମେ କହୁଥିଲେ ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟେ ଘୁରୁଛି। ଯିଏ ବି ଦେଖିବ ସିଏ କହିବ ଏହା ହିଁ ସତ୍ୟ। କିନ୍ତୁ ଯେତେବେଳେ ଗାଲିଲିଓ ଯେତେବେଳେ କହିଲେ ଯେ ନା ପୃଥିବୀ ସ୍ଥିର ନୁହଁ, ପୃଥିବୀ ଘୁରୁଛି, ସୂର୍ଯ୍ୟ ସ୍ଥିର। ଯଦି ସେଇ କନସେପ୍ଟରେ ଶ୍ରୀଅରବିନ୍ଦଙ୍କ ପାଖକୁ ବି ଆସିବେ, ଶ୍ରୀଅରବିନ୍ଦ କହୁଛନ୍ତି ଯେ ନା ସୂର୍ଯ୍ୟ ସ୍ଥିର ନା ପୃଥିବୀ ସ୍ଥିର। ପ୍ରକୃତରେ ଦେଖିବାକୁ ଗଲେ ସମସ୍ତେ ଗତିଶୀଳ। ଯେତେବେଳେ ଏଇ କଥାଟି କୁହାହେଲା, ସେତେବେଳେ ଅନେକ ଜ୍ଞାନୀ ଗୁଣୀ ମାନେ ମଧ୍ୟ ତାକୁ ବୁଝିପାରିଲେ ନାହିଁ ଶ୍ରୀଅରବିନ୍ଦଙ୍କ କଥାକୁ। ଶ୍ରୀଅରବିନ୍ଦ କହିଲେ ସମସ୍ତ ଘଟଣା ହେଉଛି ପରିବର୍ତ୍ତନଶୀଳ, ଚେତନାର ଅଦଳ ବଦଳ ବା ଚେତନାର କ୍ରମ ବିନିମୟ ହିଁ ସୂର୍ଯ୍ୟ ପୃଥିବୀ ଭିତରେ ଏକ ସମ୍ପର୍କ ସୃଷ୍ଟି କରିଛି ଏବଂ ଚେତନାର ପରିବର୍ତ୍ତନ, ଚେତନାର ଉତ୍ଥାନ, ଉତ୍ତରୋତ୍ତର ଅଗ୍ରଗତିରେ ଯଦି ଆପଣ ଦେଖିବେ, ସେତେବେଳେ ଆପଣ ଜାଣିପାରିବେ ସୂର୍ଯ୍ୟ ବି ଗତିଶୀଳ ଏବଂ ଗତିଶୀଳ ପୁଣି କେମିତି ହେଇଛି। ତାକୁ ବିଜ୍ଞାନ ଯେ ପର୍ଯ୍ୟନ୍ତ ଆବିଷ୍କାର କରିନଥିଲା, ବଡ଼ ବଡ଼ ଟେଲିସ୍କୋପ, ସେ ପର୍ଯ୍ୟନ୍ତ ସେ ଭାବିଥିଲା ଯେ ପୃଥିବୀ ଘୁରୁଛି, ସୂର୍ଯ୍ୟ ସ୍ଥିର। ତେଣୁ ସିଏ ଖୋଜି ଖୋଜି ଚାଲିଛି। ତାହେଲେ ପ୍ରକୃତରେ ପ୍ରଶ୍ନ ଉଠୁଛି, କିଏ ଖୋଜୁଛି ଆଉ କିଏ ପାଇଛି? ସେତେବେଳେ ଦେଖିବେ ମାଇଣ୍ଡ ବୋଲି ଆମେ ଦେଖୁଛନ୍ତି, ଯିଏ ଖୋଜେ ଏବଂ ଯିଏ ପାଏ। କ'ଣ ପାଏ? ମାଇଣ୍ଡ ଯାହା ଖୋଜିଲା ସେୟା ପାଇବ। ବର୍ତ୍ତମାନ ଆମେ ଯୋଉ କହୁଛେ ଯେ ଅନ୍ୟ ଏକ ଜ୍ଞାନ ରହିଛି, ଯୋଉଟା ଆଧ୍ୟାତ୍ମିକତାର ଜ୍ଞାନ, ଭାରତବର୍ଷର ରକ୍ତରେ ସେ ଆଧ୍ୟାତ୍ମିକ ଜ୍ଞାନ ରହିଛି, ଯୋଉଟା ବର୍ଷ ବର୍ଷ ପରେ ଏବେ ଆପଣ ଦେଖିବେ, ଯୋଉଟା ଆମର ସୂର୍ଯ୍ୟ ଏବଂ ପୃଥିବୀର ଦୂରତା, ଏବେ ବୈଜ୍ଞାନିକ ମାନେ ତାକୁ ଆବିଷ୍କାର କରି ଅନୁମାନ କରୁଛନ୍ତି। ସେ ବି ଅନୁମାନ ପ୍ରଥମେ କରୁଥିଲେ, ତାପରେ ଅନୁମାନର ଟିକେ ସୁପରଲେଟିଭ ଡିଗ୍ରୀ ସିଏ କାଲକୁଲେସନ କରୁଛନ୍ତି ଯେ ଏତିକି ମାଇଲ୍ସ ବା ଏତିକି କିଲୋମିଟର। ଯେତେବେଳେ ହନୁମାନ ଚାଳିଶାର ସେ ଯୋଉ ଦୂରତା ଅତିକ୍ରମ କରିଛନ୍ତି ହନୁମାନ, ଯୋଉ ଜମ୍ପରେ ଯେତେବେଳେ ବର୍ଣ୍ଣନା ରହିଛି, ସେତେବେଳେ ଦେଖାଯାଇଛି ସେ ଯେତିକି ଯୋଜନ ଦୂରତା ଅତିକ୍ରମ କରି ସୂର୍ଯ୍ୟକୁ ଫଳ ବୋଲି ଭାବି ଆହରଣ କରିବାକୁ ଯାଇଛନ୍ତି, ସେତେବେଳେ ସେଇ ମାପଟି ଯୋଉ ମୁନି ଋଷିମାନେ ଲେଖିଥିଲେ, ଆପଣ ତାଙ୍କୁ କ'ଣ କହିବେ? ସେମାନେ ବୈଜ୍ଞାନିକ ନା ସେମାନେ ଏମିତି ଏକ ମତ ଦେଇ ଦେଇଥିଲେ? ସେମାନେ ଯୋଉ ବୈଜ୍ଞାନିକ ଆଧ୍ୟାତ୍ମିକ ଦୃଷ୍ଟିକୋଣରେ, ତାମାନେ ସେ କୋଉଠି ଯାଇ ପହଞ୍ଚିଲେ ଯେ ସେ ଦେଖିକରି କହିଦେଲେ ବା ମାପିକିରି କହିଦେଲେ ନା କେମିତି କହିଲେ? ଏବଂ ଯୋଉ ଯୋଉ ଗ୍ରହ ବିଷୟରେ ଆମେ ଏବେ ଜାଣୁଛୁ, ବୈଜ୍ଞାନିକ ମାନେ କହୁଛନ୍ତି ସୌରମଣ୍ଡଳରେ ଏତିକିଟା ଗ୍ରହ ରହିଛି, ତା ଚାରି ଏମିତି ଏମିତି ବୁଲୁଛନ୍ତି। ଏବଂ ଆପଣ ଦେଖିବେ, ମଙ୍ଗଳ ଗ୍ରହକୁ କୁହାହଉଛି ଲାଲ ଗ୍ରହ ବୋଲି, କିନ୍ତୁ ଯେତେବେଳେ ସେଇ ଆମର ପୁରାତନ ମୁନି ଋଷିଙ୍କର ବାକ୍ୟକୁ ଦେଖିବାକୁ ଯିବେ, ସମସ୍ତେ ଯୋଉ ଗ୍ରହ ଚାଳନା ଯୋଉ କୁହାହେଇଛି, ସେଥିରେ ବି ଶନି ଅଛନ୍ତି, ବୁଧ ଅଛନ୍ତି, ମଙ୍ଗଳ ଅଛନ୍ତି। ସେଠି ଯୋଉ ମଙ୍ଗଳଙ୍କର ବର୍ଣ୍ଣନା କରାଯାଇଛି, ଆପଣ ଦେଖିବେ ମଙ୍ଗଳ ପୃଥିବୀର କୋଉ ସ୍ଥାନରେ, କୋଉ ଭଳି ଜାଗାରେ, ମଙ୍ଗଳ ଗ୍ରହ କୋଉ ପଟରେ ଥିଲେ ପୃଥିବୀ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ବ୍ୟକ୍ତିଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସେ ବିଷୟରେ ଏକ ପୂର୍ଣ୍ଣ ତଥ୍ୟ। ଆମେ ଯଦି ସତରେ ରିସର୍ଚ୍ଚ କରିବାକୁ ଭିତରେ ପଶିବା, ଆପଣ ଦେଖିବେ ଯେ କେତେ ବିସ୍ତୃତ ଭାବରେ ତଥ୍ୟ ଦିଆଯାଇଛି। ଶନିଙ୍କର ଯୋଉ ସାଢ଼େ ସାତି କୁହାଯାଏ, ତାର ତଥ୍ୟ, ସବୁ ଜିନିଷର ତଥ୍ୟକୁ ଦେଖିବେ କେତେ ବିସ୍ତୃତ ଭାବରେ। ଏକ ବୈଜ୍ଞାନିକ ଦୃଷ୍ଟିକୋଣ, ଯୋଉଟାକୁ ଆପଣ ଏବେ କହୁଛନ୍ତି ବିଜ୍ଞାନର ଅନୁସନ୍ଧାନ ଫଳରେ ଯୋଉ ଜ୍ଞାନ ଲବ୍ଧ ହୁଏ, ସେତେବେଳେ ଯୋଉ ମୁନି ଋଷିମାନେ ଜଙ୍ଗଲରେ ଆତ୍ମ ଉପଲବ୍ଧି କରିଛନ୍ତି ଏବଂ ସେଇ ତଥ୍ୟ ବା ସେଇ ଜ୍ଞାନ ତାକୁ ଜନମାନସରେ ପହଞ୍ଚେଇବା ପାଇଁ, ସେ ସମୟରେ ଯୋଉ ଜନମାନସ ଥିଲେ, ସେ ସମୟରେ ଯାହା ପ୍ରିଣ୍ଟିଂ ମିଡ଼ିଆ ଥିଲା, ଆମ ପାଖରେ ବର୍ତ୍ତମାନ ପ୍ରିଣ୍ଟିଂ ମିଡ଼ିଆ ଯେମିତି କାଗଜ ଆସି ପହଞ୍ଚିଛି, ଆମ ପାଖରେ ବର୍ତ୍ତମାନ ଅନଲାଇନ ମିଡ଼ିଆରେ ଯେମିତି ଆସି ପହଞ୍ଚିଛି, ସେତେବେଳେ ପ୍ରିଣ୍ଟିଂ ମିଡ଼ିଆ ଯାହା ଥିଲା, ପ୍ରଥମେ ତ ପ୍ରିଣ୍ଟିଂ ମିଡ଼ିଆ ଥିଲା କ'ଣ? କେବଳ ଶ୍ରୁତି, କେବଳ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ କଥାଟା ଯାଉଥିଲା। ଏବଂ ତାପରେ ତାଳପତ୍ର ବା ଅନ୍ୟାନ୍ୟ ପତ୍ରରେ ଯେତେବେଳେ ଲିପିବଦ୍ଧ ଆରମ୍ଭ ହେଲା, ତାପରେ ତାମ୍ରପତ୍ର ବି ଆରମ୍ଭ ହେଇଛି। ଯୋଉ ଲିପିବଦ୍ଧ ଆରମ୍ଭ ହେଲା, ସେ ସବୁବେଳେ ସେ ସମୟରେ ସେମାନେ ଯୋଉ ତଥ୍ୟକୁ ଉପସ୍ଥାପନା କରିଛନ୍ତି, ସେ ସମୟର ଜନମାନସର ମାନସିକ ଅଭିବୃଦ୍ଧି ଅନୁସାରେ ତାକୁ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି, ଲୋକେ ତାକୁ ଯେମିତି ଜାଣିପାରିବେ। ବର୍ତ୍ତମାନ ଯୋଉମାନେ ରିସର୍ଚ୍ଚ ସ୍କଲାର ବି ଆମେ ଦେଖୁଛୁ, ଯେଉଁମାନେ ପ୍ରକୃତ ରିସର୍ଚ୍ଚ ସ୍କଲାର, ଯୋଉମାନେ ଆମର ବାମପନ୍ଥୀ ଭଳି ନୁହଁ ବା ଯୋଉମାନେ ନିଜର ମତକୁ ଉପସ୍ଥାପନା କରିବାକୁ ଯାଇ, ଯେମିତି ବର୍ତ୍ତମାନ କିଛି ସମୟ ଚାଲିଲା ଯେ ସନାତନ ଧର୍ମ ହଉଛି କ'ଣ ନା ମ୍ୟାଲେରିଆ ଭଳିଆ, ତାକୁ ମୂଳୋତ୍ପାଟନ କରିବା ଉଚିତ। ଏମାନେ ନିଜର ଇଗୋ ସେଣ୍ଟର ହେଇ ସେ ତଥ୍ୟ, ସେ ଜ୍ଞାନ, ସେ ଗୂଢ଼ ରହସ୍ୟକୁ ନିଜେ ଉପଲବ୍ଧି କରିବାର ତାଙ୍କର ସାମର୍ଥ୍ୟ ହେଇନାହିଁ, ତେଣୁ ସେମାନେ ସେମିତି କହି ଚାଲିଛନ୍ତି। କିନ୍ତୁ ଯଦି ଆମର ଯୋଉଟା ହିନ୍ଦୁ ଧର୍ମ କୁହାଯାଉଛି, ପ୍ରକୃତରେ ହିନ୍ଦୁ ଧର୍ମ ବୋଲି କିଛି ସେମିତି ନ କହିବା ଉଚିତ, କାହିଁକି ନା ଏହା ହେଉଛି ଏକ ସନାତନ ଧର୍ମ। ସନାତନ ମାନେ ଯାହା ଚିରନ୍ତନ ରହି ଆସିଛି। ଯେତେବେଳେ ରିସର୍ଚ୍ଚ ସ୍କଲାର ମାନେ ବି ଦେଖୁଛନ୍ତି, ବଡ଼ ବଡ଼ ରିସର୍ଚ୍ଚ ସ୍କଲାର ମାନଙ୍କୁ ଶୁଣିବେ, ସେମାନେ ବି କହୁଛନ୍ତି ଯେ ଭାରତ ବର୍ଷରେ ମନୁଷ୍ୟ ସମାଜର ଜୀବନ ଶୈଳୀକୁ ପର୍ଯ୍ୟାଲୋଚନା କରି ଏକ ଧର୍ମ ସୃଷ୍ଟି ହେଇଛି, ତାହା ହିଁ ହେଉଛି ହିନ୍ଦୁ ଧର୍ମ, ତାହା ହିଁ ହେଉଛି ସନାତନ ଧର୍ମ। ଗୋଟିଏ ଛୋଟିଆ ଏକ୍ଜାମ୍ପଲ ଦେଇକି ପୁଣି ଆମେ ପଳେଇ ଆସିବା ଯେ ଆମର ତଥାକଥିତ ଭାବରେ ଆଗରୁ ଏକ। ଅଭ୍ୟାସଗତ ଭାବେ ଆମକୁ କରାଯାଇଥିଲା ଯେ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ, ନିତ୍ୟକର୍ମ ସାରିବେ, ତାପରେ ଆସି ଚଉରା ମୂଳେ, ଯେଉଁ ଚଉରାରେ ଆମର ତୁଳସୀ ଗଛ ଥାଏ, ତୁଳସୀ ଗଛ ମୂଳରେ ପ୍ରଣାମ କରିବେ। ତୁଳସୀ ଗଛର ପତ୍ର ଏବଂ ଭୋଗ ଦିଆଯାଇଥାଏ ଆମର ମହୁ, ଚିନି ଆଉ ଭୋଗ ଦିଆଯାଏ ନାହିଁ, ମହୁ ଦିଆଯାଇଥାଏ। ତୁଳସୀ ପତ୍ର ଗୋଟିଏ, ମହୁ ଟିକେ, ତାକୁ ପ୍ରତ୍ୟେକ ବ୍ୟକ୍ତି ଘରର ତାକୁ ପାନ କରନ୍ତି ବା ଚାଖ ବା ପ୍ରସାଦ ସେବନ କରନ୍ତି। ତାପରେ ଯାଇକିରି ଯାହା ଜଳଖିଆ ଖାଆନ୍ତୁ ବା ଯାହା କରନ୍ତୁ। ତୁଳସୀ ପତ୍ର ଏବଂ ମହୁ, ଆପଣ ଯଦି ବୈଜ୍ଞାନିକ ଦୃଷ୍ଟିକୋଣ ଯୋଉଟା ଆମେ କହୁଛେ, ତଥାକଥିତ, ମୁଁ କାହିଁକି ସବୁବେଳେ ଶବ୍ଦ ବ୍ୟବହାର କରେ, କାହିଁକିନା ଆଧ୍ୟାତ୍ମିକତା ମଧ୍ୟ ଏକ ବୈଜ୍ଞାନିକ ଦୃଷ୍ଟିକୋଣ। ସେଥିରେ ଦେଖିବେ ଯେ ବ୍ରାହ୍ମ ମୁହୂର୍ତ୍ତ ଏକ ସମୟ, ଯୋଉ ସମୟରେ ଆମର ବ୍ରେନର ଷ୍ଟାଟସ୍ ଯଦି ଦେଖାଯାଏ, ମାଇଣ୍ଡର ଷ୍ଟାଟସ୍ ଯଦି ଦେଖାଯାଏ, ସେତେବେଳେ ସେ ଏନର୍ଜେଟିକ୍ ଥାଏ ଏବଂ ରିସେପ୍ଟିଭ ଥାଏ। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ନିହାତି ଆବଶ୍ୟକ। ଏବଂ ତୁଳସୀ ପତ୍ର ମହୁ ଆପଣ ଯୋଉ ଆମେ ଯୋଉ ସେବନ କରୁ, ତାହା ଆମ ଭିତରେ ଯୋଉ ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରାଏ, ଆମ ଭିତରେ ଏଓସିନୋଫିଲକୁ କଣ୍ଟ୍ରୋଲ ରଖେ, ନ୍ୟୁଟ୍ରୋଫିଲକୁ ଷ୍ଟିମୁଲେଟ୍ କରେ ସିକ୍ରେସନ ପାଇଁ। ତେଣୁ ତା ଫଳରେ ଆମର ଆମେ ଯୋଉଟା କହୁ, ଲୋକ ଭାବନ୍ତି ରୋଗ ଦୃଷ୍ଟିକୋଣରୁ ଯୋଉଟା କୁହନ୍ତି, ଥଣ୍ଡା ଭଲ ହବ, ଇସନଫୁଲିଆ କମିଯିବ। ଏବଂ କିନ୍ତୁ ଯଦି ଦେଖିବେ, ବ୍ରେନର ବା ମସ୍ତିଷ୍କର ଡୋପାମାଇନ୍ ଲେବୁଲଟା ବଢ଼େ, ତା ଫଳରେ ସ୍ମରଣ ଶକ୍ତି ମଧ୍ୟ ବଢ଼େ। ଏଇଭଳି ଭାବରେ ଯଦି ଦେଖିବେ, ଯୋଉ ତଥ୍ୟ ଯୋଉଟାକୁ ବିଜ୍ଞାନ ଏବେ ଆବିଷ୍କାର କରୁଛି, ସେ ସମୟରେ ଆମର ଯୋଉମାନେ ସାଧୁମାନେ, ମୁନି ଋଷି ମାନେ ସେ ଜ୍ଞାନଟି କେମିତି ହାସଲ କରିଥିଲେ? ତେଣୁ ସେଇଠି ଦେଖାଯାଉଛି ଯେ ସେମାନେ ତପସ୍ୟା କରି ଅନ୍ତରାତ୍ମାକୁ ଉପଲବ୍ଧି କରୁଥିଲେ, ଯୋଉ ଅନ୍ତରାତ୍ମାର ଉପଲବ୍ଧି ଫଳରେ ଏଇ ଜ୍ଞାନ ଗୁଡ଼ିକ ତାଙ୍କ ପାଖରେ ସ୍ୱତଃ ପ୍ରବୃତ ଭାବେ ପ୍ରତିଭାତ ହଉଥିଲା। ସେଇଥିପାଇଁ ଆମର ଆପଣ ଯୋଉ ବେଦକୁ ଯୋଉ କୁହାଯାଏ ଶ୍ରୁତି ବୋଲି, ଶ୍ରୁତ ବୋଲି, ଲୋକେ ତାକୁ କେତେ ଜଣ ଅପଭ୍ରଂଶ କରିଛନ୍ତି ଯେ ବେଦକୁ ଶ୍ରୁତି ବୋଲି କାହିଁକି କୁହାଯାଏ ନା, ଯେହେତୁ ସେତେବେଳେ ଲେଖାଲେଖି କିଛି ନଥିଲା ଆଉ ଲୋକ ତାକୁ ଶୁଣି ଶୁଣିକା ମନେ ରଖୁଥିଲେ, ତ ଇଏ କହିଲେ ସିଏ ଶୁଣିଲେ, ସିଏ କହିଲେ ତାଠୁ ଶୁଣିଲେ, ତେଣୁ ତାକୁ ଶ୍ରୁତି ବୋଲି କୁହାଯାଇଛି। ପ୍ରକୃତରେ ବେଦଟା ଶ୍ରୁତି ସେ ସକାଶେ କୁହାଯାଏନି। ବେଦର ଯେତେବେଳେ ଲେଖକ କଥା କୁହାଯାଏ, ସେତେବେଳେ ବେଦବ୍ୟାସ ନିଜେ କହି ଲେଖିଛନ୍ତି ଯେ ବେଦ ମୁଁ ଲେଖି ନାହିଁ, ଯାହା ମୁଁ ଶୁଣିଛି, ତାମାନେ ଉପରୁ ଆନତ ହେଇଛି ସେ ଶବ୍ଦ, ତାମାନେ ଉର୍ଦ୍ଧ୍ୱରୁ ପରମଙ୍କ ପାଖରୁ ସେ ଜ୍ଞାନ ତାଙ୍କ ଭିତରେ ପରିପ୍ରକାଶ ହେଇଛି, ସେ ତାକୁ ଶୁଣିଛନ୍ତି ଉପରୁ, ସିଏ ତାଙ୍କ ନିଜ ମନରୁ ଭାବିକରି ଜ୍ଞାନ ଗର୍ଭକ ବା ଅନୁଭୂତି ମୂଳକ କଥା ସେ ଲେଖି ନାହାନ୍ତି। ସେ ପ୍ରକାଶ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି, ଉପରୁ ଯୋଉ ଶବ୍ଦ ମୋ ଭିତରେ ବା ମୋ ମାଧ୍ୟମ ଦେଇକି ପରିପ୍ରକାଶ ହେଲା। ଯେମିତି ଆମେ କହିବା, କଲମ କେବେ କହିବ କି ମୁଁ କଥାଟି ଲେଖିଛି ବୋଲି? କାହିଁକି? କଲମ ଜାଣେ ନାହିଁ କଣ ଲେଖା ହବ। ଲେଖକ ଯିଏ ତାକୁ ଯୋଉଭଳି ଭାବରେ ପରିଚାଳନା କରିଛି, ସେଇଭଳି ଭାବରେ କଲମଟି ଚାଲେ। ତେଣୁ ଉଚ୍ଚତର ଶକ୍ତି ପରମ ସଚିଦାନନ୍ଦ ପରମ ପ୍ରଭୁଙ୍କ ପାଖରୁ ଯୋଉ ନିଃସୃତ ବାଣୀ, ତାହା ତାଙ୍କ ମଧ୍ୟ ଦେଇ, ତାମାନେ ସିଏ ଏକ ଯନ୍ତ୍ର, ତାଙ୍କ ମଧ୍ୟ ଦେଇ ତାହା ପ୍ରବାହିତ ହୋଇଛି। ତେଣୁ ସିଏ କହିଲେ ଯାହା ଶ୍ରୁତ, ମୁଁ ଯାହା ଶୁଣିଛି ଉପରୁ, ତାକୁ ସିଏ ମୁଖରେ ପରିପ୍ରକାଶ କରିଛନ୍ତି। ଏବଂ ସେଥିପାଇଁ ଯେହେତୁ ଉପରୁ ଯୋଉ ସେ ଶୁଣୁଛନ୍ତି, ତାହା ଯେ ଝରି ଝରି ଚାଲିଥିବ ନିର୍ଝରିଣୀ ସଦୃଶ। ତେଣୁ ଲେଖକ ଯଦି, କାହିଁକିନା ନିଜେ ଯେତେବେଳେ ସେ ଶୁଣୁଛନ୍ତି, ଯଦି ସେ ହାତରେ ଲେଖିବେ, ତାହେଲେ ହୁଏତ ଶୁଣିବାରେ ବାଧା ସୃଷ୍ଟି ହେଇପାରେ କିମ୍ବା ଯାହାଟା ଆସୁଛି ତାହା ସାଙ୍ଗେ ସାଙ୍ଗେ ଯଦି ପରିପ୍ରକାଶ ନ ହେଇପାରିଲା, ସେ ଶବ୍ଦ କାଳେ ରହିଯିବ ଆଉ ପ୍ରକାଶ ହେଇପାରିବ ନାହିଁ। ତେଣୁ ସେ ଖୋଜିଲେ କିଏ ସେ ଜଣେ ଲେଖକ ଏମିତି ହବା ଦରକାର, ଯାହା ଆସୁଥିବ ଇଏ କହି ଚାଲିଥିବେ, ସେ ଲେଖି ଚାଲିଥିବେ, ତାଙ୍କ ହାତ ବନ୍ଦ ହଉନଥିବ। ସେତେବେଳେ ଗଣେଶ ଏକମାତ୍ର ଲେଖକ ହିସାବରେ ଆସି ପ୍ରସ୍ତୁତ ହେଲେ, ଯିଏକି ସେ ଶୁଣି ଚାଲିଲେ, ଇଏ ବେଦବ୍ୟାସ କହି ଚାଲିଛନ୍ତି, ସେ ଶୁଣି ଚାଲିଛନ୍ତି, ଲେଖି ଚାଲିଛନ୍ତି, ହାତ ବନ୍ଦ ହେଇ ନାହିଁ। ତେଣୁ ସେଇଟା ହଉଛି ଶ୍ରୁତ। ଯେତେବେଳେ ଜଣେ ଅନ୍ତରାତ୍ମାକୁ ଉପଲବ୍ଧି କରିଛି, ଭଗବାନଙ୍କ ସହିତ ଯୁକ୍ତ ହେଇଛି, ସେତେବେଳେ ସେ ସମସ୍ତ ଜ୍ଞାନର ଉତ୍ସ ତା ପାଖରେ ଖୋଲି ଯାଇଛି। ବିଜ୍ଞାନ ଯୋଉଟା ବାହ୍ୟ ଜିନିଷ ଉପରେ ବର୍ତ୍ତମାନ ସୁଦ୍ଧା ଏକ୍ସପେରିମେଣ୍ଟ କରିଚାଲିଛି, ସେ ସେଇ ଆନନ୍ଦକୁ ପାଇବା ପାଇଁ, ସେଇ ଦିବ୍ୟତ୍ୱକୁ, ପରମ ଦିବ୍ୟତ୍ୱକୁ ପରିପ୍ରକାଶ କରିବା ପାଇଁ, ପରମ ଶକ୍ତିବାନକୁ ପରିପ୍ରକାଶ କରିବା ପାଇଁ ସେ ତା ବାଟରେ ପ୍ରଚେଷ୍ଟା କରି କରି ଚାଲିଛି, ଖୋଜି ଖୋଜି ଚାଲିଛି। ସାଇନ୍ସ ସାଧାରଣତଃ କଣ କରିଛି, ଏଭିଡେନ୍ସ ଭିତରେ ସେ ଖୋଜୁଛି ଯେ ଏଇ ଯୋଉ ଘଟଣାଟି ଘଟିଲା କାହିଁକି ଘଟିଲା, ତା ପଶ୍ଚାତରେ କଣ ରହିଛି। ସେ ତାକୁ କଣ କରୁଛି, ଏକ୍ସପେରିମେଣ୍ଟ କରୁଛି ଫିଜିକାଲି। ତାମାନେ ସେ କଣ କରୁଛି ତାର ଗୋଟେ ପ୍ରଥମେ, ସେଥିପାଇଁ ଆମେ କଥା ହେଲେ ଯେ ସାଇନ୍ସ ଗୋଟେ ଆଜମ୍ପସନ କରେ, ଧାରଣା କରେ ଯେ କଣ ଏଇଟା ହେଇଥିବ, ତାପରେ ତା ଉପରେ ସେ ଏକ୍ସପେରିମେଣ୍ଟ କରେ। ଯଦି ଫେଲୁଅର ହେଲା ତାହେଲେ କହିଲା ନା ଏଇଟା ସେମିତି ନୁହଁ, ଏଇଟା ଆଉ କଣ ହେଇଥିବ। ତାପରେ ସେ ପୁଣି ଆଉ ଥରେ ଏକ୍ସପେରିମେଣ୍ଟ କରେ। ଏଇଭଳି ଭାବରେ ସିଏ ବାହ୍ୟ ଅବଜେକ୍ଟକୁ ନେଇ ଫିଜିକାଲ ବା ଜଡ଼କୁ ନେଇକିରି ସେ କଣ କରୁଛି, ତାର ଏକ୍ସପେରିମେଣ୍ଟ କରି ଚାଲିଛି। ଶ୍ରୀଅରବିନ୍ଦ ଲେଖୁଛନ୍ତି, science started on the assumption that the ultimate truth must be physical and objective, and the objective ultimate would explain all subjective phenomena. ତେଣୁ ସିଏ କଣ କରିଛି, ବାହାରର ଜଡ଼ରେ ବସ୍ତୁ ଭିତରେ ସେ ତାକୁ ପରିପ୍ରକାଶ କରିବା ପାଇଁ, ତା ଭିତରେ ଥିବା ରହସ୍ୟକୁ ଜାଣିବା ପାଇଁ ସିଏ ତାର କାହାକୁ ବ୍ୟବହାର କରିଛି ନା ମାଇଣ୍ଡକୁ ବ୍ୟବହାର କରିଛି, ତାର ମାଇଣ୍ଡକୁ ବ୍ୟବହାର କରିଛି। କିନ୍ତୁ ଆଧ୍ୟାତ୍ମିକତାର ଆମେ ଯେତେବେଳେ ଉତ୍ସ କଥା କହୁ, ତାକୁ ଆମେ ସାଧାରଣତଃ ସେଠି ଇଣ୍ଟ୍ୟୁସନ ଗୋଟେ ଶବ୍ଦ ବ୍ୟବହାର କରନ୍ତି। ଶ୍ରୀଅରବିନ୍ଦ ଲେଖୁଛନ୍ତି, yoga however is scientific to this extent that it proceeds by subjective experiment and bases all its findings on experience. Mental intuitions are admitted only as a first step and are not considered as realization. They must be confirmed by being translated into and justified by experience. ତାପରେ ସେଠି କହୁଛନ୍ତି ଯେ yoga proceeds from the ultimate truth. ସିଏ କଣ କରୁଛି, ଅଲ୍ଟିମେଟ ଲାଇଟ୍, ସେଇଠୁ ଯୋଗ ପ୍ରୋସିଡ କରୁଛି କୋଉଠିକୁ ନା ଅବଜେକ୍ଟ ଆଡକୁ। ସାଇନ୍ସ ବର୍ତ୍ତମାନ ସୁଦ୍ଧା ଭୌତିକ ଜଡ଼ ତା ଭିତରେ ଭାଙ୍ଗି ଗଢି ତିଆରି କରି ଖୋଜିବାକୁ ଚେଷ୍ଟା କରୁଛି ଯେ ପ୍ରକୃତ ରହସ୍ୟ କଣ। କିନ୍ତୁ ଯୋଗ ବା ଆଧ୍ୟାତ୍ମିକତା କଥା ଯେତେବେଳେ କୁହାଯାଏ, ସିଏ ପ୍ରଥମେ ତାର କାମ ହଉଛି ସିଏ ମୂଳ ଉତ୍ସ ଅନ୍ତରାତ୍ମା ବା ଭଗବାନଙ୍କ ସହିତ ସଂଯୁକ୍ତ ହୁଏ, ତାପରେ ତା ପାଖରେ ଜ୍ଞାନ ପ୍ରତିଭାତ ହୁଏ, ସେ ଜାଣିପାରେ। ଆପଣ ଦେଖିବେ ସେତେବେଳେ ଯେତେବେଳେ ଟାଇଟାନିକ ଜାହାଜ ବୁଡ଼ିଲା, ସେତେବେଳେ ଆମର ତୈଲଙ୍ଗ ସ୍ୱାମୀ ଥାନ୍ତି, ସେ ତାଙ୍କର ଆଶ୍ରମରେ ବସିଥାନ୍ତି, ଶିଷ୍ୟମାନଙ୍କୁ କହୁଛନ୍ତି, ମାନେ ସେ ବାହାର ମାନେ ଏମିତି ବସେଇକି କହୁନାହାନ୍ତି, ସେ ଧ୍ୟାନସ୍ଥ ସମାଧିସ୍ଥ ଅଛନ୍ତି, ଧ୍ୟାନସ୍ଥ ନୁହଁ ସମାଧିସ୍ଥ ଅଛନ୍ତି, ସମାଧିସ୍ଥ ଅଛନ୍ତି। ହଠାତ୍ ତାଙ୍କ ଭିତରୁ ଶବ୍ଦ ବାହାରୁଛି ଯୋଉଟା କି ବାହାର ଶିଷ୍ୟମାନେ ଶୁଣିଲେ ଯେ ମୁଁ ବୁଡି ଯାଉଛି, ସମୁଦ୍ର ଭିତରେ ମୁଁ ବୁଡି ଯାଉଛି, ମୁଁ ବୁଡି ଯାଉଛି, ମୁଁ ବୁଡି ଯାଉଛି। ତାପରେ ଯେତେବେଳେ ତାଙ୍କୁ ଶିଷ୍ୟମାନେ ପଚାରୁଛନ୍ତି କଣ ହେଲା, ନା ମୁଁ ସମୁଦ୍ର ଭିତରେ ଗୋଟେ ବିରାଟ ଜାହାଜ ବୁଡି ଯାଉଛି। ଯେତେବେଳେ ସେ ବାହାର ବାହ୍ୟ ଅବସ୍ଥାକୁ ଆସିଛନ୍ତି, ତାଙ୍କୁ ଯେତେବେଳେ ପଚରା ଯାଇଛି, ସେତେବେଳେ ସେ ବର୍ଣ୍ଣନା କରୁଛନ୍ତି ଯେ ଗୋଟେ ଜାହାଜ ସମୁଦ୍ର ଭିତରେ ବୁଡି ଯାଇଛି। ସେ ଯେତେବେଳେ ସମାଧିସ୍ଥ ଅଛନ୍ତି, ଏକାତ୍ମ ଅର୍ଜନ କରିଛନ୍ତି ସେ ସମଗ୍ର ପୃଥିବୀ ସହିତ, ସେତେବେଳେ ଯୋଉ ଏକ ବିରାଟ ଘଟଣାଟେ ଘଟିଗଲା, ବଡ ଜାହାଜଟିଏ ସମୁଦ୍ର ଭିତରେ ଯେତେବେଳେ ଭାଙ୍ଗି ଯାଉଛି, ତେଣୁ ସିଏ ଏଇଠି ଅନୁଭବ କରୁଛନ୍ତି ଯେ ମୁଁ ନିଜେ ବୁଡି ଯାଉଛି। ଏକାତ୍ମତାର ଜ୍ଞାନ, ଆଧ୍ୟାତ୍ମିକତା ଆମକୁ ଏକାତ୍ମତାର ଜ୍ଞାନ ଶିଖାଏ। ବିଜ୍ଞାନ ପ୍ରତ୍ୟେକ ଭିତରେ ଖୋଜି ଖୋଜି ଚାଲିଛି। ଫରକଟା କେବଳ ଏତିକି, ଖୋଜି ଖୋଜି ଚାଲିଛି। ଏବଂ ଯୋଉମାନେ ଟ୍ରୁ ସାଇଣ୍ଟିଷ୍ଟ, ଯୋଉମାନେ ପ୍ରକୃତ ବୈଜ୍ଞାନିକ, ସେମାନଙ୍କର ଉକ୍ତି ହଉଛି, ଆଇନଷ୍ଟାଇନ ଥରେ କହିଲେ, ଏ ସମଗ୍ର ବିଶ୍ୱରେ ଯେତିକି ଜ୍ଞାନ ରହିଛି, ମୋର ଜ୍ଞାନ ହଉଛି ଏକ ବାଲିକଣା ସଦୃଶ। ଦ ଡିଭାଇନ, ସେ କହୁଛନ୍ତି, ସେ ଲେଖିଛନ୍ତି ବି, ଭାରତୀୟ ମାନେ ଯାହାକୁ ଭଗବାନ ବୋଲି କହୁଛନ୍ତି, ଭାରତୀୟ ମାନଙ୍କ ଭାଷାରେ ଭଗବାନଙ୍କର ସଂଜ୍ଞା ହଉଛି ଅଲମାଇଟି। ସେ ସବୁ ବର୍ଣ୍ଣନା କରୁଛନ୍ତି ଯାହା ଯାହା ଗୋଟିଏ ଗୋଟିଏ, ଯେ ସେ ହଉଛନ୍ତି ସମସ୍ତ ଶକ୍ତିର ଉତ୍ସ, ସିଏ ହଉଛନ୍ତି ସମସ୍ତ ଜ୍ଞାନର ଉତ୍ସ, ସିଏ ହଉଛନ୍ତି ଏକ ବିଶାଳ ବିସ୍ତାର, ଏକ ଐଶ୍ୱର୍ଯ୍ୟର ଯୋଉ କୁହାଯାଏ ଭଣ୍ଡାର ଘର। ତେଣୁ ଜ୍ଞାନର, ଆଲୋକର, ଐଶ୍ୱର୍ଯ୍ୟର ଭଣ୍ଡାର, ଶକ୍ତିର ଭଣ୍ଡାର ହଉଛନ୍ତି ଡିଭାଇନ। ତେଣୁ ସେ ଦୃଷ୍ଟିକୋଣରୁ ମୁଁ କହିବି ଯେ ଡିଭାଇନଙ୍କର ଯୋଉ ୱିଜଡମ ରହିଛି, ତା ତୁଳନାରେ ମୁଁ ଯୋଉ ଜ୍ଞାନ ହାସଲ କରିଛି ତାହା ଏକ ବାଲିକଣା ସଦୃଶ। ଏବଂ ଆଉ ଏକ ଜାଗାରେ ସେ ସ୍ୱୀକାର କରିଛନ୍ତି ଯେ ଆମେ ଯେତେ ଯାହା କରୁଛୁ, ସେ ସବୁ ଗୁଡାକ ହଉଛି ଡିସ୍କଭରି। କାରଣ କିଏ ତ ଜଣେ ଅଛି ଯିଏ ତାକୁ ସବୁ ତିଆରି କରିଛି। ତାକୁ ଭାରତୀୟ ମାନେ କୁହନ୍ତି ସେ ହଉଛନ୍ତି ଡିଭାଇନ ବୋଲି। ତେଣୁ ସେ କହୁଛନ୍ତି, ତେଣୁ ମୁଁ ସେ ଡିଭାଇନକୁ ସ୍ୱୀକାର କରେ ଏବଂ ସେ ଡିଭାଇନ ହିଁ ଚାହିଁଛନ୍ତି ମୋ ଭିତରେ ଏତିକି ଜ୍ଞାନ ପରିପ୍ରକାଶ ହେଇଛି। ଯୋଉମାନେ ପ୍ରକୃତ ବୈଜ୍ଞାନିକ, ସେମାନେ ଯେତେବେଳେ ଜ୍ଞାନ ପିପାସୁ ହୁଅନ୍ତି, ସେଥିପାଇଁ ଆପଣ ଦେଖିବେ ଯେତେବେଳେ ଭକ୍ତ କଥା କୁହାହେଇଛି, ଭକ୍ତ ଚାରି ପ୍ରକାର ବର୍ଣ୍ଣନା କରାଯାଏ। ଗୋଟେ ହଉଛି ଆର୍ତ୍ତ, ଆଉ ଗୋଟେ ହଉଛନ୍ତି ଅର୍ଥାର୍ଥୀ, ଆଉ ଗୋଟେ ରହିଛି ଜିଜ୍ଞାସୁ, ତୃତୀୟଟା ରହିଛି ଜିଜ୍ଞାସୁ, ଚତୁର୍ଥଟା ହଉଛି ଜ୍ଞାନୀ। ଯୋଉ ଜିଜ୍ଞାସୁ, ଏଇ ଭଗବାନଙ୍କର ଭକ୍ତଙ୍କ ଭିତରେ ଜିଜ୍ଞାସୁ ବାଟ ଦେଇକିରି ମଧ୍ୟ ଜଣେ ଭଗବାନଙ୍କୁ ପ୍ରାପ୍ତ କରିପାରେ। ଆର୍ତ୍ତ ହଉଛନ୍ତି ଯୋଉମାନେ ବିକଳରେ ପଡିଛନ୍ତି, ହଠାତ୍ ବିକଳ ହେଇକିରି ଯେତେବେଳେ ଭଗବାନଙ୍କୁ ଆହ୍ୱାନ କରୁଛନ୍ତି, ସେତେବେଳେ ଭଗବାନ ସଂସ୍ପର୍ଶରେ ଆସନ୍ତି ଏବଂ ଭଗବାନଙ୍କୁ ଗ୍ରହଣ କରନ୍ତି। ଅର୍ଥାତ୍ ଯୋଉମାନେ ତାଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଭଗବାନଙ୍କୁ ଡାକନ୍ତି ଏବଂ ଆବଶ୍ୟକତା ପୂରଣ ହେଲା ପରେ ଧୀରେ ଧୀରେ ସେମାନେ ଭଗବାନ ସହିତ ଯୁକ୍ତ ହେଇନ୍ତି। ଜିଜ୍ଞାସୁ, ଯୋଉମାନେ ଜାଣିବା ପାଇଁ ଏକ ଆଗ୍ରହ ଥାଏ, ସବୁ ଜିନିଷ ପଶ୍ଚାତରେ କଣ ରହିଛି, ଏଟା ଏମିତି କାହିଁକି ହେଲା, ସେଟା ସେମିତି କାହିଁକି ହେଲା, ଯୋଉଟା କି ସାଇନ୍ସ କରୁଛି, ଯୋଉଟା କି ସାଇନ୍ସ କରୁଛି, ଯେତେବେଳେ ସେ ଜିଜ୍ଞାସୁର ଭାବ ନେଇକି ଯାଏ, ଶେଷରେ ଯାଇକି ପହଞ୍ଚେ, ତାର ଜ୍ଞାନ ସେତେବେଳେ ସରିଯାଏ, ସେତେବେଳେ ସିଏ କହେ, ନା, ମୋ ଦ୍ୱାରା ସବୁ ଜିନିଷ ହବ ନାହିଁ, ଦେର is something, ଯିଏ ଆଉ କିଛି ରହିଛି ଯେ ମତେ ପରିଚାଳିତ କରୁଛି। ଏଇଭଳି ଭାବରେ ଆପଣ ଯେତେ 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 ଗଭୀରତାକୁ ଯିବେ, ସବୁ ଜାଗାରେ ଶେଷକୁ ଦେଖିବେ ବିଜ୍ଞାନ ଖୋଜି ଖୋଜି ଚାଲିଛି ଯାହାକୁ, ଆଧ୍ୟାତ୍ମିକତା ସେଇଠୁ ଆରମ୍ଭ କରେ। କିନ୍ତୁ ଆମେ ତାକୁ ଦୁଇଟାକୁ ଅଲଗା କେବେ କରିବା ନାହିଁ। କ୍ରମିକ ଭାବରେ ଆମେ ଯଦି ଆଗକୁ ଆଗକୁ ଯିବା, ଶ୍ରୀଅରବିନ୍ଦ ଲେଖୁଛନ୍ତି, "The so called sciences which try to deal with the mind and men are so much dependent on physical science that they cannot go beyond narrow limits." ଯଦି ବିଜ୍ଞାନ ଯେତେବେଳେ ଖୋଜୁଛି, ସିଏ ତାର ମାଇଣ୍ଡ ଭିତରେ ସୀମିତ ହେଇକି ରହିଯାଏ। ମାଇଣ୍ଡର ନଲେଜ ହେଉଛି ସୀମିତ। ସାଇନ୍ସ ସାଧାରଣତଃ ମାଇଣ୍ଡ ଉପରେ ବିଶ୍ୱାସ କରେ ଏବଂ ମାଇଣ୍ଡକୁ ସିଏ କହେ ସେଟା ହେଉଛି ଫାଇନାଲ। ସେ ତାକୁ ନେଇକି ଅର୍ଗାନାଇଜ କରେ, ତାକୁ ନେଇକି କହେ। ଯେତେବେଳେ ସିଏ କହିଦେଲା ଏଇଟା ଫାଇନାଲ, ଜାଣି ରଖନ୍ତୁ ତାର ଅଗ୍ରଗତି ସେଇଠି ବନ୍ଦ ହେଇଗଲା। ଦିନ ଥିଲା ଆଗରୁ ଲୋକମାନେ ଭାରତବର୍ଷର ସାଧୁମାନେ ବା ଭାରତବର୍ଷର ଯୋଉ ସାଧୁମାନେ, ଆମେ ସିନା କହୁଛୁ, ଆମେ ବୈଜ୍ଞାନିକ ମାନଙ୍କୁ ବି ସାଧୁ କହୁଛୁ, ଆମର ଭାରତବର୍ଷରେ ସମସ୍ତେ ହଉଛନ୍ତି ସାଧୁ। ସେମାନେ କେବେ ବି କହିନାହାନ୍ତି ଯେ ଏଇଟା ଫାଇନାଲ ବୋଲି। କିନ୍ତୁ ଆପଣ ଦେଖିବେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଯୋଉମାନେ କିଛି କିଛି ଡିସ୍କଭର କରିଛନ୍ତି, ତାକୁ ସେମାନେ କୁହନ୍ତି ଫାଇନାଲ ବୋଲି। ଯେତେବେଳେ ବିବର୍ତ୍ତନ କଥା ଉଠିଛି, ସେତେବେଳେ ଡାରୱିନଙ୍କର ତତ୍ତ୍ୱକୁ ଡାରୱିନ କହିଲେ ଯେ ଏଇଟା ହଉଛି ଫାଇନାଲ, ଏଇଭଳି ହିଁ ତିଆରି ହେଇଛି। କଣ ନା ମଣିଷ, ମୁଁ ଯେ ମଣିଷ କହୁଛି, ଯୋଉ ଜୀବଜଗତ ସୃଷ୍ଟି ହେଇଛି ୟୁଜ୍ ଆଣ୍ଡ ଡିସୟୁଜ ଅନୁସାରେ, ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ ଅନୁସାରେ, ଏଇଭଳିଆ ସେ ସବୁ ଅନେକ ଗୁଡାଏ ନିୟମ କହିଲେ, ଯୋଉ ଅନୁସାରେ ବିବର୍ତ୍ତନରେ ନୂତନ ନୂତନ ଜୀବ ସୃଷ୍ଟି ହେଇଛି ଏବଂ ଇଭଲ୍ୟୁସନ ହେଇ ହେଇ ଚାଲିଛି ବା ବିବର୍ତ୍ତନ ହେଇ ହେଇ ଚାଲିଛି। ଏବଂ ସେ କହିଲେ ଏଇଟା ଫାଇନାଲ। ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଯୋଉମାନେ ତଥାକଥିତ ବୈଜ୍ଞାନିକ, ସେମାନେ ସାଧାରଣତଃ ପ୍ରାୟତଃ କହିଥାନ୍ତି ହୁଏତ ଯୋଉମାନେ ଆମେ ଦେଖୁଛନ୍ତି ଯେ ଏଇଟା ଫାଇନାଲ ବୋଲି, କିନ୍ତୁ ଯୋଉମାନେ ଟ୍ରୁ ସାଇଣ୍ଟିଷ୍ଟ ସେମାନେ କହନ୍ତି ନାହିଁ। ସେମାନେ କେବଳ ତାଙ୍କର ତଥ୍ୟକୁ ଉପସ୍ଥାପନା କରନ୍ତି, ମୁଁ ଏତିକି ଏଇଆ କରିଥିଲି ଏବଂ ଏହା ପ୍ରାପ୍ତ ହେଲି। ଆମ ଭଳିଆ କେତେଜଣ ମୂର୍ଖ ଥାନ୍ତି, ଆମେ କହୁ ନା ନା ବିଜ୍ଞାନ ଯାହା କହୁଛି ସେଇଟା ଠିକ ଏବଂ ଏତିକି। ତାପରେ ସେୟାକୁ ନେଇକିରି ଆଉ କେତେ ଜଣ ଅଛନ୍ତି, ତାଙ୍କୁ ଆମେ କହୁ ଅନ୍ଧ। ଯେମିତି ଗାଲିଲିଓକୁ ବା ସକ୍ରେଟିସଙ୍କୁ ସେମାନେ କହିଲେ ଯେମାନେ ଭୁଲ ତଥ୍ୟ ଦେଉଛନ୍ତି, ତେଣୁ ତାଙ୍କୁ ନଜରବନ୍ଦୀ କରାଗଲା, ତାଙ୍କୁ ତାଡ଼ନା ଦିଆହେଇଛି, ସବୁ ଭିନ୍ନ ଭିନ୍ନ ପ୍ରକାରର କଷ୍ଟ ଯନ୍ତ୍ରଣା ସବୁ ଦେଇଛନ୍ତି। ସେତେବେଳେ ସୃଷ୍ଟି ହେଲା ଏକ ଧାର୍ମିକତା। ସେମାନେ ଆଧ୍ୟାତ୍ମିକତାର ବା ଭଗବାନଙ୍କର ନାଁ ନେଇ କେତେଜଣ ଧର୍ମ ଭିତରେ ବାନ୍ଧି ହେଇଗଲେ, ସେଇଟା ହେଲା ଧାର୍ମିକତା। ତେଣୁ କେହି କେହି ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଧାର୍ମିକତା ବିଷୟରେ ବର୍ଣ୍ଣନା କରିଦିଅନ୍ତି। ସିଏ ଧର୍ମ ବୋଲି ଅର୍ଥ ହଉଛି ଯୋଉ କେତେ ଗୁଡ଼ିଏ ତଥ୍ୟ, ଯୋଉ ତଥ୍ୟକୁ ନେଇକିରି ସେମାନେ କୁହନ୍ତି ଏଇଟା ହିଁ ହଉଛି ଫାଇନାଲ, ଆଉ କିଛି ନୁହଁ। ଯେତେବେଳେ ଯିଏ କହିଲା ଏଇଟା ହଉଛି ଫାଇନାଲ, ଆଉ କିଛି ନୁହଁ, ସିଏ ବାନ୍ଧି ହେଇଗଲା, ଲିମିଟେସନ ଭିତରେ ରହିଗଲା। ଯିଏ କି ସେଇଥିପାଇଁ ଲେଖୁଛନ୍ତି they can not go beyond narrow limit, ସେମାନେ ଲିମିଟ ଉପରକୁ ଯାଇପାରିବେନି। ତେଣୁ ସେଇଠି ଆଧ୍ୟାତ୍ମିକତା ଏକ ଧର୍ମ ଭିତରେ ବାନ୍ଧି ହେଇଗଲା। ତେଣୁ ଯୋଉମାନେ ସେ ଧାର୍ମିକତାରେ ରହିଗଲେ, ସେମାନେ ବିଜ୍ଞାନ ଆଉ ଆଧ୍ୟାତ୍ମିକତାକୁ ଦି ଭାଗ କରିଦେଲେ। କିନ୍ତୁ ପ୍ରକୃତ ଆଧ୍ୟାତ୍ମିକତାକୁ ଯେତେବେଳେ ଯିବେ, ସିଏ କଣ କରେ, ସିଏ ବିଜ୍ଞାନ କହେ କଣ ନା ମାଇଣ୍ଡ ଆଉ ବ୍ରେନ୍ ହଉଛି ସର୍ବସ୍ୱ। କିନ୍ତୁ ଅନେକ ସମୟରେ ଏବେ ଦେଖିବେ ନୂଆ ନୂଆ ଡିସ୍କଭର ଫଳରେ ଯୋଉମାନେ ତଥାକଥିତ ବୈଜ୍ଞାନିକ ମାନେ ମଧ୍ୟ ସ୍ୱୀକାର କରିବାକୁ ବାଧ୍ୟ ହେଇଛନ୍ତି ଯେ ବ୍ରେନ୍ ଏବଂ ମାଇଣ୍ଡ ଉପରେ ମଧ୍ୟ ଅନ୍ୟ କିଛି ଅଛି, ଯିଏକି ବେଳେ ବେଳେ କଣ କଣ ପରିଚାଳିତ କରିନେଉଛି। ବିଜ୍ଞାନ କହେ ନ୍ୟୁରାଲ ବା ଆମର ସ୍ନାୟବିକ ସ୍ପନ୍ଦନ, ସ୍ନାୟବିକ ଗତିବୃତ୍ତି ଆମକୁ ପରିଚାଳିତ କରୁଛି, ଆମର ଜ୍ଞାନ, ଆମର ସ୍ମରଣ ଶକ୍ତି ସବୁ ତାରି ଉପରେ ନିର୍ଭର କରୁଛି। କିନ୍ତୁ ପୁଣି ଯେତେବେଳେ ଡିସ୍କଭରି ହେଲା ଯେ ଜଣେ ବ୍ୟକ୍ତି ତାର ପୂର୍ବ ଜନ୍ମର ସ୍ମୃତି କଥା କହିଦେଲା, ବା ପୂର୍ବ ଜନ୍ମର ସ୍ମୃତି ବିଷୟରେ ବା ପୂର୍ବ ଜନ୍ମର ଘଟଣା ବିଷୟରେ ଯେତେବେଳେ ସେ କହୁଛି, ସେତେବେଳେ ଯୋଉ ବିଜ୍ଞାନ ଦିନେ ପୂର୍ବ ଜନ୍ମକୁ ସ୍ୱୀକାର କରୁନଥିଲା, ବର୍ତ୍ତମାନ ସେ ଦେଖୁଛି ଯେ ହଁ, କିଛି ଗୋଟିଏ ଜିନିଷ ଯୋଉଟା କି ଜନ୍ମ ପରେ ଅନ୍ୟ ଏକ ଜନ୍ମକୁ ଯାଉଛି, ସେ କିଛି ଗୋଟେ ଜିନିଷକୁ ସେ ଏପର୍ଯ୍ୟନ୍ତ ଖୋଜିକି ପାଇନାହିଁ, କିନ୍ତୁ ବର୍ତ୍ତମାନ ସେ ତାରି ଉପରେ ରିସର୍ଚ୍ଚ କରିବାକୁ ମଧ୍ୟ ଚାଲିଛି ଯେ ହଁ, କିଛି ଗୋଟେ ଅଛି ଯେ ଗୋଟେ ଜନ୍ମ ପରେ ଅନ୍ୟ ଏକ ଜନ୍ମକୁ ମଧ୍ୟ ସେ ପୁଟ୍ ଫରୱାର୍ଡ ହଉଛି। ସିଏ କେବଳ ସ୍ନାୟବିକ ଗତିସ୍ପନ୍ଦନ ଭିତରେ ବାନ୍ଧି ହେଇକି ରହିଥିଲା, କିନ୍ତୁ ବିଜ୍ଞାନ ସବୁବେଳେ ବିୟଣ୍ଡ the physical brain ସବୁବେଳେ ଯାଇଛି। ଆମେ ଗୋଟେ ମଜା କଥା କହିବି, ଲୋକେ ଯେତେବେଳେ ଭକ୍ତ ଚରିତମାଳା କିମ୍ବା ଭାଗବତର କଥା କିମ୍ବା ଯେତେବେଳେ ଆମର ବିଷ୍ଣୁ ପୁରାଣ ହଉ, ଶିବ ପୁରାଣ ହଉ, ଆମର ଯୋଉଟା ଗରୁଡ଼ ପୁରାଣ ହଉ, ଯେତେବେଳେ ଶୁଣନ୍ତି, ତାକୁ କେହି କେହି ବର୍ତ୍ତମାନ ତଥାକଥିତ ଆଧୁନିକବାଦୀ ମାନେ କୁହନ୍ତି ଇଏ ସବୁ କପୋଳ କଳ୍ପିତ କାହାଣୀ। ଭଗବାନ ମଣିଷ ରୂପ ନେଇକି ଆସି କର ସୁଝିଲେ, ଭଗବାନ ମଣିଷ ରୂପ ନେଇକି ଆସି ତା ବିଲରେ ଧାନ କାଟିଲେ, କୋଉଠି ଆସିକି ମାଡ଼ ଖାଇଲେ, ଇଏ ସବୁ ବେକାରିଆ କଥା। କିନ୍ତୁ ଯୋଉମାନେ ତାକୁ ଅନୁଭବ କରିନାହାନ୍ତି, ସେମାନେ ନିଶ୍ଚୟ ବେକାରିଆ ବୋଲି କହିବେ। ମୁଁ ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛି, ସେ ବ୍ୟକ୍ତି ଜଣଙ୍କ ସ୍ଥୂଳ ଶରୀରରେ ଅଛନ୍ତି। ତାଙ୍କ ଜୀବନରେ ଘଟଣାରେ ମୁଁ ଗୋଟେ ଘଟଣା ତାର ନିଜେ ସାକ୍ଷୀ। ତାଙ୍କୁ ଜଣେ, ମୁଁ କେବଳ ଲାଷ୍ଟର ବାକ୍ୟଟି କହି ସାରୁଛି, ତାଙ୍କୁ ଜଣେ ରିକ୍ସାବାଲା ଯିଏ ସାହାଯ୍ୟ କରିଛି, ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରିଛି, ସେ ଯେଉଁଭଳି ଭାବରେ ସେ ରିକ୍ସାବାଲାର ବର୍ଣ୍ଣନା କରିଥିଲେ, ମୁଁ ନିଜେ ଖୋଜିଛି ସେଭଳିଆ ରିକ୍ସାବାଲା ସେଇ ସମୟରେ ସେଇ ଲାଇନରେ କେହି ଯାଇନାହାନ୍ତି। ଯେ କୃଷ୍ଣ ନିଜେ ଆସି ରକ୍ଷା କରିନାହାନ୍ତି, ଏଇ ଘଟଣାଟି ମୁଁ ବହୁତ ଚେଷ୍ଟା କଲି ସବୁ ରିକ୍ସାବାଲାଙ୍କ ସହିତ ସମ୍ପର୍କ କରିବା ପାଇଁ, ଏବଂ ସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲି କୌଣସି ରିକ୍ସାବାଲା ସେଦିନ ସେଦିନର ଯୋଉ ବଡି ଭୋରର ଶୀତ ଦିନର ସକାଳରେ କେହି ଯାଇନାହାନ୍ତି ସେ ରାସ୍ତାରେ ଏବଂ କୌଣସି ଝିଅକୁ ରକ୍ଷା କରିନାହାନ୍ତି। ତେଣୁ ଭଗବାନ ଯିଏ ଆସନ୍ତି ନାହିଁ ଏବଂ ରକ୍ଷା କରନ୍ତି ନାହିଁ, ଏଇ ଧାରଣା ଯୋଉମାନେ ତଥାକଥିତ ବ୍ୟକ୍ତିମାନେ କୁହନ୍ତି, ସେମାନେ କେବେ ବି ବୈଜ୍ଞାନିକ ହେଇ ନପାରନ୍ତି। ସେମାନେ କୁହନ୍ତି ଏଇଟା ବିଜ୍ଞାନ ସମ୍ମତ ନୁହଁ। ଯିଏ କହେ ସେ ନିଜେ ବିଜ୍ଞାନ ସମ୍ବନ୍ଧରେ ତାର ଧାରଣା ନାହିଁ। ତେଣୁ ଆମେ ଆଜି ବିଜ୍ଞାନ ଆଧ୍ୟାତ୍ମିକତାର ଆଲୋଚନାର ପ୍ରଥମ ପାବଛ, ଗୋଟେ ଇଣ୍ଟ୍ରୋଡକ୍ସନ ଆଜି ଏଇଠି ରଖିବା, ଏବଂ ଆ ପର ପଦକ୍ଷେପରେ ଆମେ ଧୀରେ ଧୀରେ କେମିତି ବିଜ୍ଞାନ ଏବଂ ଅନ୍ଧବିଶ୍ୱାସ କ'ଣ ଏବଂ ସୁପର ନର୍ମାଲ ସେ ବିଷୟରେ କ'ଣ, ଏ ବିଷୟରେ ଆମେ ଧୀରେ ଧୀରେ ଆଗକୁ ଆଲୋଚନା କରିବା। ଆଜି ପାଇଁ ଏତିକି ମା।